हेलो हाय नमस्कार चलतु आज ब्लॉग टी स्टार्ट करिया। आज हूँ चलतु आज आज कौन कर देखा छात उपरक आसती कपड़ा सुखा सका देख काकर पड़ी भल लगे खरा खरा आसी देख सुजन गछर छुई आप दरकार कहे देदेमी आम बहुत सारा छुई एठ गोटे गछ से गोटे गछ आसु शोई बाबा भी शोई तंटी पूरा बथा कोल्ड मेडिसिन पीकी आइसक्रीम गोटे खाई कल तंटी फंटी बथा लगे आज कौन कर देखा आज गोटे रेसिपी करी कोबी आलू मसला दिया भजा देखिए केमी लगे भल लगे कषा भाया रे भल लगे रुटी परोटा खाया भल लगे से बेसी परोटा पिठा जी जहाँ खेला पटा हम परोटा कर देखें कपड़ा सुखे दिए कपड़ा रखी सुखी सारिक आप कथा तलू गले ठाकुर पूजा करेंगे केते कम अच्छे जाए फ्रेंड्स चलतु आज रोसे कौन कर देखे आज कोबी कोबी आलू मसला देकी भजा भाजी परोटा हम चलो कौन कर देखो कोबीर रेसिपीटा देखीदेवी कोबी आलू मसला दिया भजार ये कोबी आलू रखी अदा प्याज रसुण पेस्ट हम आपको देखा काटी दिए आउ कला आपको देखीदेवी चलते आसु कौन कर देखिए आसु तार ब्रश करके बुलूची चलो मैं आपको देखा आसु कौन कर खुए दिए आसु को खुए दे आप कथा से खाइनी सका मोबाइल देखुची नटिया कमरी खाया खुए दी सारे कथा ये तो कौन पकई जानी सका खाए से क्षीर पिस्ता बादाम चूड़ा आउ काजू ये सब मिसी मासिक चूड़ा छतुआ कर सेरेलाक जोटा से सका से खाए तापर 10टा 11 इडू परोटा पटा इडू तार खाए आपर भात खाएगा तो खुए दी सारे से 9टा कम देखुच लेट हो गला रोसे बसई सब तक खुए दी सारे आप देख आज ये खाଇବା ताकि देती खाऊ एपटे 9टा कम देखुच अन्ना हाय करदे मु 9टा कम देखुची नौनु अन्ना टे पूरा कौन खाऊ ने डेली 9टा कम देख खाइब ना खाइब खुए दिए सेपटे भजा बसई पड़ गया फ्रेंड्स मन ना कड़े कोबी फुबी सब पकई देखी बोलिकी आग कढ़ा ने तेल पकईदे तापर कोबी आलू को पकईदे हलदी लुण पकईकी गोड़ेदे टी सीझे छाड़दे छाड़दे गोड़ेदे सिम रखिदे 10-15 मिनट भजा को मझे मझे चलते ये सीधी आसला थर चल देखिए सीझे 10 मिनट 15 मिनट 20 मिनट 30 मिनट 40 मिनट 50 मिनट 60 मिनट 70 मिनट 80 मिनट 90 मिनट 100 मिनट 150 मिनट 200 मिनट 300 मिनट 400 मिनट 500 मिनट 600 मिनट 700 मिनट 800 मिनट 900 मिनट 1000 मिनट 1100 मिनट 1200 मिनट 1300 मिनट 1400 मिनट 1500 मिनट 1600 मिनट 1700 मिनट 1800 मिनट 1900 मिनट 2000 मिनट 2100 मिनट 2200 मिनट 2300 मिनट 2400 मिनट 2500 मिनट 2600 मिनट 2700 मिनट 2800 मिनट 2900 मिनट 3000 मिनट 3100 मिनट 3200 मिनट 3300 मिनट 3400 मिनट 3500 मिनट 3600 मिनट 3700 मिनट 3800 मिनट 3900 मिनट 4000 मिनट 4100 मिनट 4200 मिनट 4300 मिनट 4400 मिनट 4500
ଆଉ ଟିକେ ସିଝା ଖାଇବା, ଆଉ ଟିକେ ସିଝିଯାଉ। ଦେଖ ସିଝିଗଲାଣି, ୟାକୁ କାଢ଼ିଦେବା। କାଢ଼ି ଦେଇକି ଏଥିରେ ଢାଳିଦେବା। କାଢ଼ି ସାରା ତେଲ ପଡ଼ିଛି, ଗରମ କଢ଼ାରେ ତେଲ ପକା ହେଲା। ତାପରେ ମସଲା ପକାଇଦେବା। ତାପରେ ଟମାଟୋ ପକାଇବା। ତାପରେ ଟିକେ ଲୁଣ ପକାଇବା ଟମାଟୋ ପାଇଁ। ଟମାଟୋ ଟିକେ ହଳଦୀ ଗୁଣ୍ଡ ପକାଇବା। ଟିକେ ଚଲେଇଦେବା। କଷି ସାରିଲା ପରେ ୟାକୁ ନେଇକି ତାପରେ ପକାଇଦେବା। କଷି ସାରିଲା ପରେ ତାପରେ ଟିକେ ହେଇଗଲେ ଧଣିଆ ପତ୍ର ପକାଇବା। ଆଉ ଫୁଲକୋବି କଷା ଭଜା ଦୁଇ କରିବା। ମସଲା କଷି ହେଇଗଲାଣି, ତାପରେ କୋବି ଆଳୁକୁ ପକାଇବା। ଟିକେ ଗରମ ମସଲା ପକାଇବା। ଏବେ ଲଙ୍କା ଗୁଣ୍ଡ ପକେଇବି ବୋଲିକି ମୁଁ ଦେଇଥିଲି, ପକାଇ ଦେଇକି ମୁଁ ତାପରେ ଧନିଆ ପତ୍ରକୁ ହେଇଗଲା। ଧନିଆ ପତ୍ର କାଟି ପକାଇ ଦେଉଛି। ଧନିଆ ପତ୍ର ପକାଇ ଦେଇକି ହେଇଗଲା ଆଉ କୋବି ମସଲା ଦିଆ ଭଜା। এখন ପରଟା ବି କରିଥିଲି, ଡାଡ଼ି ଖାଇଲେଣି, ମମି ଖାଇବେ। ପରଟା ବି ହେଇଗଲା, ଡାଡ଼ି ଖାଇଦେଲେଣି, ମମି ଖାଇବେ। ଚାଲନ୍ତୁ ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ମୋର କୋବି ଆଳୁ ଭଜା ରେଡ଼ି। ଦେଖନ୍ତୁ ଆଜି ବହୁତ ଦିନ ପରେ ପଖାଳ ଖିଆ ହେଉଛି। ଇଏ ହେଲା କୋବି ଆଳୁ ଭଜା, କୋବି ଆଳୁ ଭଜା, ଆଉ ବଡ଼ି ଦୁଇଟା, ଆଉ ଇଏ ତରକାରୀ, ସାଧା ତରକାରୀ, ଲଙ୍କା ପଖାଳ। ଭାରି ଇଚ୍ଛା ହେଲା ତ ଖାଇବାକୁ, ଆଉ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଟିକେ ମାଛ ଭଜା ଖୋଜିବାକୁ ଇଚ୍ଛା ହେଉଛି। ଶୁକ୍ରବାର ତ ଅମାବାସ୍ୟା ଖାଇ ହେବନି। ଆପଣ ସାଧା ଖାଇକି କହୁଛି, ଆଉ କ'ଣ କରିବା, ଚଳେଇଦେବା। ଭଲ ଲାଗୁଛି, ଟେଷ୍ଟି ହେଇଛି।
ପରଟା ହେଇଥିଲା ଖାଲି ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା ଖାଇଦେଇକି ମୁଁ କହୁଛି ଆଉ ଫ୍ରେଣ୍ଡସ୍। ଆଉ ଆସୁ ତ ଯାଇଛି ତା ବାବା ସହିତ ଯାତ୍ରା ପାଖକୁ ବୁଲିବାକୁ। ସେଠି କ'ଣ ଗାଡ଼ି ଫାଡ଼ି ଝୁଲା ଫୁଲା ସବୁ ପଡ଼ିଛି ଆଉ ସବୁ ଖେଳନା କ'ଣ ସବୁ ପଡ଼ିଛି ଆଉ ସେଠିକି ବୁଲିବାକୁ ଯାଇଛି। କାଲି ଲଗେଇଥିଲା ଡାଡ଼ି ନେଇକି ଯାଇଥିଲେ ପଳେଇ ଆସିଲେ ରାତି ହେଲା ବୋଲି ଆଜି ଲଗେଇଛି ଯାଇଛି ବୁଲିକି ଆସିବ ବୋଲିକି ତା ବାବା ସହିତ। ଆଉ କ'ଣ କହୁଥିଲି ଡାଡ଼ି ଆଜି ଯିବେ ଯାତ୍ରା ଦେଖିବାକୁ। ଆଉ ମମି କଥା ମୁଁ ଜାଣିନି, ମମି କାଲି ଶାମ୍ବ ଦଶମୀ ଆଉ ନୂଆବର୍ଷ ସେ ଯିବେନି ବୋଧେ, କାଲି ଯିବେନି ସେ ଯିବେନି। ଆଉ ଚାଲ ସନ୍ଧ୍ୟା ତ ଦେଇ ସାରିଲେଣି, ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ଦେଇ ସାରିଲେଣି। ଯାଏ କ'ଣ ଟିକେ ଟିଫିନ୍ ଫିଫିନ୍ କରିଦେବା, କ'ଣ ଟିକେ କରିକି ଆପଣଙ୍କ ସହିତ କଥା ହେଉଛି। ଆଉ କ'ଣ କରୁଛି ଚାଲନ୍ତୁ ଦେଖିବେ ହେଲା। ସେ କେତେବେଳେ ଆସିବ କେଜାଣି, ଯାଇଛି ତ ବୁଲିବାକୁ, ଦେଇକି ଆସିବ ଅଛି। ଚାଲ ଯିବା ତଳକୁ ବୁଲିକି। ଯେଉଁମାନେ ଭିତରେ ଅଛନ୍ତି ଟିକେ ସମସ୍ତ ମେମ୍ବରକୁ ନେଇକି ଅଫିସକୁ ଆସନ୍ତୁ। ଆମର କିଛି ଜରୁରୀ କାର୍ଯ୍ୟକ୍ରମ ଅଛି, ଫୋନ୍ ଆସିଲାଣି, ତେଣୁ ଆମେ ଟିକେ ଏଠି ଆଲୋଚନା କରିବୁ। ଶେଷ ରାତ୍ରି ପାଇଁ କାର୍ଯ୍ୟକ୍ରମ ପାଇଁ ଆମର ଯୋଉ କାର୍ଯ୍ୟକ୍ରମ ମିଟିଂ ହେଇଥିଲା ତା ଫୋନ୍ ଆସିଲାଣି, ତେଣୁ ଆପଣଙ୍କୁ ଅନୁରୋଧ ଟିକେ ଟିକେ ଆସନ୍ତୁ। ଯାଉଛନ୍ତି ସବୁ ଯାଉନୁ। ଫ୍ରେଣ୍ଡସ୍ ଦେଖନ୍ତୁ ଆସୁ ଯେଉଁ କହୁଥିଲି ଯାତ୍ରା ସେ ପାଖରେ ଗାଁ ପାଖରେ ହେଉଛି, ସେଇଠି ମେଳା ପଡ଼ିଛି, ସେ ଯାଇଛି ବୁଲିବାକୁ ତା ବାବା ସହିତ। ଦେଖନ୍ତୁ ବୁଲୁଛି ମୁଣ୍ଡ ଭଳିଆ ନିଜ ଗାଁରେ ହେଉଛି ଆଉ ଯାତ୍ରା ବୁଲୁଛି ଆଉ। ବାବା କହିଥିଲି ଟିକେ କ୍ଲିପ୍ କରିକି ଆଣିବାକୁ, କରିକି ଆଣିଥିଲେ, ସେ ଲଗେଇକି ଯାଇଥିଲା ଯାତ୍ରା। ଦେଖନ୍ତୁ ଏଇଟା ହେଲା ଯାତ୍ରା ପେଣ୍ଡାଲଟା, ସାମ୍ନାଟା ଦେଖାହେଉଛି। ଷ୍ଟେଜ୍ ଉପରେ ବି ଚଢ଼ି ଯାଇଛି, ଚଢ଼ିକି ବୁଲି ବାଲିକି ଆସିଛି ଆଉ ନାଚି ଦେଇ ସବୁ କରିକି ଆସିଛି। ବାବା ଖୁସି ହେଇକି ଘରେ ଆସିକି କହୁଛି ମୁଁ ଯାଇଥିଲି ଯାତ୍ରା ପାଖକୁ। ଦେଖନ୍ତୁ ତାହେଲେ ନାଚ ଡ୍ୟାନ୍ସଟା ଦେଖନ୍ତୁ ଭାରି ଖୁସି। ଏଥିରେ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲିପ୍ ବାଜିବ ବୋଲିକି ମୁଁ ମ୍ୟୁଜିକ୍ଟା କାଟି ଦେଇଛି, ଖାଲି ଭଏସ୍ ଦେଉଛି ଆଉ। ଯାଇକି ସେଠି ବସିଯିବ ଷ୍ଟେଜ୍ ଉପରେ, ଦେଖନ୍ତୁ ବସିବ ସେ ଯାଇକି ରହି। ତୁଳସୀ ଗଣନାଟ୍ୟରେ ଯାତ୍ରା ହେଉଛି। ଆଜି ହେଲା ଲାଷ୍ଟ, ଏଇଟା ଯେଉଁ ଦିନ ଦେଖୁଛନ୍ତି ତା ପରଦିନ ହେଉଛି ଲାଷ୍ଟ, ଯାତ୍ରା ସରିଯିବ। ଆଉ ଦେଖନ୍ତୁ ଏମିତି ସବୁ ଚେୟାର ପଡ଼ିଥାଏ ଯାତ୍ରାରେ। ଯେଉଁମାନେ ସବୁ ନ ଦେଖିଛନ୍ତି ସେମାନଙ୍କୁ କହୁଛି, ଯେଉଁମାନେ ଦେଖିଛନ୍ତି ସେମାନେ ନ ଦେଖିବା ଚଳିବ, ସେ ତ ଜାଣିଥିବେ ନା। ସେ ଯାଇ ଚେୟାର ଉପରେ ବସିଯାଉଛି। ଚାଲିଲେ ସାର୍ ଚାଲିଲେ ଷ୍ଟେଜ୍ ଉପରକୁ। କଣ ଆଣିଛୁ ମତେ ଟିକେ ଦେଖା।
ଏଇଟା ଗୋଟେ ଜିନିଷଟା ଆଣିଛି ଏଇ ତୁ ଗୋଟେ ଖା ଖେଳିଲୁ ନା ଚାଲନ୍ତୁ ଆଜି ଡାଡି ଯାତ୍ରା ଦେଖି ଯିବେ ଆଉ ତାଙ୍କ ସାଙ୍ଗ ବି ଯିବେ ଆଉ ସେତେ ଡାଡି କହିଲେ ପୁରୀ ଖାଇକି ଯିବେ ପୁରୀ ପାଇଁ ଅଟା ଦଳିକି ରଖିଛି ଦେଖନ୍ତୁ ଅଟା ଦଳା ହେଇଯାଇଛି ଆମର ଦଳା ଅଟାରେ ସେ ଗହମ କୁଟା ଅଟାରେ ଖାଇବେନି କେହି ପୁରୀ ଫୁଟି ପରଟା ଫଟା ପୁରା ଡାଲମା ହେଇଯାଇଛି ଡାଲମା ଦେଖନ୍ତୁ ଦେଖାଉନି ନା ଦେଖଉଛି ଡାଲମା ଦେଖିଲେ ରେଡ୍ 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 ଡାଲମା ଏପଟରେ ତେଲ କଡ଼ା ବସେଇଛି ପୁରୀ କରିବି ଯାଉଛି ବେଲିବା ଆଉ ତାଙ୍କ ସାଙ୍ଗ ବାହାରିକି ଆଇଲେଣି ଖାଇକି ଯିବେ ଯାତ୍ରା ତ 10ଟା 11ଟା ବେଳକୁ ଷ୍ଟାର୍ଟ ଟିକେ ଯିବେ ଖଟି କରିବେ ଆଉ ବୁଲିବେ ଆଉ ଗପିବେ ଆଉ ଆସୁ ଖାଇକି ଶୋଇଲାଣି ତାକୁ ଖୋଇ ଦେଇକି ଶୋଇ ଦେଇଛି ଶୋଇନି କ'ଣ ତା ବାବା କଥା ମୋବାଇଲ ଦେଖୁଛି ରୋଷେଇ ସାରେ ଆଉ ଆସିକି 9ଟା ବାଜିଲାଣି ଖାଇକି ଯିବେ ତାହେଲେ ମୁଁ କରେ ଆପଣଙ୍କୁ ଦେଖାଉଛି କରିସାରିଲା ପରେ ଦେଖିବେ ହେଲା ବେଲି ଦିଏ ଲେଟ୍ ହେଇଯିବ ଫେରେ हाय फ्रेंड्स आओ कने हमसे खाई भी सारूँ शोक गलु देखे तो देखे पारे पूरी पूरी डाली पलैले देखे बुलिकी यात्रा देखी यात्रा देखिए बोले सांग आसते बोले खाई सब शोले चलो आज ब्लॉग मुझे रखिदे ब्लॉग जब भल लगे तो लाइक शेयर सब्सक्राइब करदेवे बाय बाय चलो आसो बाय करदेव बाबन बाबन ए ननिया शोचे